नमस्कार अनिल भाई जलस यूट्यूब चैनल को आपण मानन स्वागत आज हम आपण पर नै के आसु मैरिज पई टिके लॉन्ग टाइप रो ब्राइडल कानपुर आज आपण पर नै के आसु सुन देखिबा मोटर डिजाइन देखो आप हल्का मेढा कम रही कान भी आप फुल फुल रखिबो आपणकर नॉर्मल वेट भितर भी अच्छे बेसी वेट भी आसवनी यार वेट आपको मात्र से ही आप छ ग्राम भितर आसीज मुझे आपको कार्टून साइज देखा कार्टून साइज रखिले आप भलसे देखिए जापर ये सब आगे आप एचुएड हॉलमार्क गोल्ड अच्छे सब आप ऑनलाइन टेस्ट कर जानपर देख देख आसत आज नेक्स्ट डिजाइन को जी नेक्स्ट आप गोटे चंद्रा डिजाइन अच्छी चंद्रा सेप डिजाइन अच्छी देखो आप हल्का बाली फिस्टिंग कम रही तले कटिंग बल सिस्टम रुरा सिस्टम अच्छी आप मस्त रही कान भी फुल कर गेटअप कर आपणकर या सहित मोस्ट अफ दि सब सब टाइप नेकलेस आप मैचिंग आसीज एटा भी आज आप सात ग्राम साढ़े सात ग्राम भितर ही अच्छे आसत आपको एपण को कार्टून साइज देखा यहाँ आज साढ़े सात ग्राम मैंने इन द सेन्स धरतु से ही आप पैंचाश पचास भितर आस नेक्स्ट डिजाइन को जी ଏଇଟା ଆଜ୍ଞା ଦେଖନ୍ତୁ ସେଇ ଆପଣ ଚନ୍ଦ୍ରର ଅଛି କାନପୁରା ଟିକେ ସେ ଲଙ୍ଗର କରିଛି ଯେଉଁଟାକି ଆପଣଙ୍କୁ କାନ ପୁରା ଫୁଲ୍ କରିବ ଗେଟଅପ୍ କରିବ ଲଙ୍ଗ ଡିଜାଇନ୍ ଅଛି ଆପଣଙ୍କର ଲାଇନ୍ କଟିଂ ଚେନ୍ ବି ଅଛି ହାଲକା ହାଲକା ଝୁରା ସିଷ୍ଟମ୍ ବି ଅଛି ଏଇଟା ବି ଆପଣଙ୍କ ସେଇ 916 ଏଚ୍ୱାଇଡ଼ର ଅନ୍ଲାଇନ୍ ଟେଷ୍ଟିଂ ଅଛି ଏଇଟା ଆଜ୍ଞା ନର୍ମାଲ୍ ୱେଟ୍ରୁ ଟିକେ ଅଧିକ ୱେଟ୍ ରହିବ 10.5 ଗ୍ରାମ୍ ପାଖାପାଖି ଆସିବ ଆସନ୍ତୁ ଏଇଟା ଆଜ୍ଞା ବି ଆପଣ କାର୍ଟୁନ୍ ସାହାଯ୍ୟରେ ଦେଖାଇବ साढ़े दस ग्राम मान आज इन द सेन्स आपरतु से ही 55,000-65,000 भितर आस सब जहाँ भी आपको रेट कहे आज का मार्केट रेट अनुसार कहे अप्रोक्सीमेटली आप भितर कौन दुकान आसिक सप आसिक भिजिट कले जो दिन जहाँ रेट थी से अनुसार आसत आगे नेक्स्ट डिजाइन को जो ଏଇଟା ଦେଖନ୍ତୁ ନେକ୍ସଟ ଡିଜାଇନ୍ ଉପରେ ଆପଣଙ୍କର ମିଡିଲ୍ ପିସ୍ ସାଇଡ଼୍ ମାନେ ବାଲୁ ଫେଷ୍ଟିଂ କାମ ଅଛି ଆଉ ଆପଣ ଚେନ୍ ଚେନ୍ ବି ଲାଇନ୍ ଚେନ୍ ବି ଅଛି ଏଇଟା ଆପଣଙ୍କର ଏଇଟା ବି ଆପଣ ଏଚ୍ ଓ ଆଇଡ଼ି ଅଛି ଆଉ ଆପଣଙ୍କ ସାଇଡ଼୍ରେ ଦେଖନ୍ତୁ ଏ ବଲ୍ ସିଷ୍ଟମ୍ ଅଛି ଯେଉଁଟାକି ଆପଣଙ୍କୁ ବହୁତ ଆକର୍ଷଣୀୟ କରିବ ଆଉ ଏଇଟା ଆପଣ ୱେଟ୍ ବି ଆଜ୍ଞା ସେଇ ଆପଣଙ୍କର 7.5 ଗ୍ରାମ୍ ଭିତରେ ହିଁ ଅଛି ବେଶୀ ୱେଟ୍ ବି ନାହିଁ ଆସନ୍ତୁ ଆକୁ ମୁଁ ଏବେ ଆପଣ କାର୍ଟୁନ୍ ସାହାଯ୍ୟରେ ଦେଖାଉଛି 7.5 ଗ୍ରାମ୍ ମାନେ ଆପଣ ଇନ୍ ଦ ସେନ୍ସ ଆପଣ ଧରନ୍ତୁ ସେଇ ଆପଣଙ୍କର ଧରନ୍ତୁ 45-50 ଭିତରେ ଆସିବ ଆଜିକା ରେଟ୍ ଅନୁସାରେ ମୁଁ ଆପଣଙ୍କୁ କହୁଛି ନେକ୍ସଟ ଡିଜାଇନକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଗୋଟେ ମହତ୍ଵପୂର୍ଣ୍ଣ କଥା କହିବାକୁ ଚାହୁଁଛି ଆଗରୁ ଯେଉଁ ଆମର ଚାଲିଥିଲା 916 ପେନ୍ ସୁନା ସବୁ ଚାଲିଥିଲା ଯେଉଁ ପେନ୍ ଆପଣଙ୍କୁ 22K 916 ଷ୍ଟାମ୍ପିକି ଆସୁଥିଲା ଗଭର୍ଣ୍ଣମେଣ୍ଟ ତାକୁ ଏବେ ସବୁ ବନ୍ଦ କରିସାରିଛି ଏବେ ତା ସହିତ 22K 916 ସହିତ ଏବେ ଆପଣଙ୍କୁ ଗୋଟେ 6-ଟିକା ନମ୍ବର ପଡ଼ିକି ଆସୁଛି ସୁନା ପଛରେ ଆପଣ ସୁନା କିଣିବା ପୂର୍ବରୁ ଆକୁ ଆଗେ ସୁନା ପଛରେ ପଟେ ସେ 22K 916 ଷ୍ଟାମ୍ପ ଦେଖିବା ସହିତ ଆପଣ 6-ଟିକା ନମ୍ବରଟିକୁ ବି ଦେଖିବେ ଆପଣ ନିଜ ଫୋନ୍ରେ ହିଁ ତାକୁ ଅନ୍ଲାଇନ୍ ଟେଷ୍ଟ କରିବେ ଜାଣିବେ ତାପରେ ହିଁ ଆପଣ ନେବେ ଏଇଟା ଆମର ସବୁଠି ରୁଲ୍ ହେଇଗଲାଣି ଆପଣ ଯେଉଁଠି ବି ନିଅ ଦେଖିସାରିବେ ଆସନ୍ତୁ ଆଜ୍ଞା ଆମେ ନେକ୍ସଟ ଡିଜାଇନ୍କୁ ଯିବା ଏଇଟା ଆଜ୍ଞା ଦେଖନ୍ତୁ ଆପଣ ଲଙ୍ଗ ସିଷ୍ଟମ୍ ଅଛି ଆପଣଙ୍କର ହାଲକା ହାଲକା ମିନା ସିଷ୍ଟମ୍ ଅଛି ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ ସାଇଡ଼୍ରେ ଦେଖନ୍ତୁ ମାନେ ଛୋଟ ଛୋଟ ଟାଇପ୍ର ବଲ୍ ସିଷ୍ଟମ୍ ରହିଛି ଯେଉଁଟାକି ମାନେ ଷ୍ଟେପ୍ ଟାଇପ୍ର ଡିଜାଇନ୍ ବି ରହିଛି ଆପଣଙ୍କୁ ମସ୍ତ ଲାଗିବ ଆଉ ଆପଣ ହାଲକା ଚେନ୍ ବି ରହିଛି ବେଶୀ ଚେନ୍ ସିଷ୍ଟମ୍ ବି ନାହିଁ ଏଇଟା ଆଜ୍ଞା ଆପଣଙ୍କର ଟିକେ ଆପଣଙ୍କ ଅଧିକ ୱେଟ୍ ଆସିବ ଅଧିକ ୱେଟ୍ରୁ ମୁଁ ଟିକେ ମିଡ଼ିୟମ୍ ୱେଟ୍ରେ ଆସିବ ସେ ଆପଣ ଧରନ୍ତୁ ସେ 10.5 ଗ୍ରାମ୍ ଭିତରେ ଆସିବ ଆସନ୍ତୁ ଆକୁ ଏବେ ମୁଁ କାର୍ଟୁନ୍ ସାହାଯ୍ୟରେ ଆପଣଙ୍କୁ ଦେଖାଇବି ଏଇଟା ଆଜ୍ଞା 10.5 ଗ୍ରାମ୍ ମାନେ ଇନ୍ ଦ ସେନ୍ସ ଆପଣ ଧରନ୍ତୁ ସେଇ ଆପଣଙ୍କର 55,000-65,000 ଭିତରେ
ଆସନ୍ତୁ ଆଜ୍ଞା ଏବେ ନେକ୍ସଟ ଡିଜାଇନକୁ ଯିବା। ଏଇଟା ଆଜ୍ଞା ଦେଖନ୍ତୁ ମିଡିଲ୍ ଚେନ୍ ସିଷ୍ଟମ୍ ଅଛି, ସେ ମାନେ ଲୋୟର୍ ଫ୍ଲାୱାର୍ ସିଷ୍ଟମ୍ ବି ଅଛି, ଆପଣଙ୍କର ହାଲକା ବାଲୁ ଫେଷ୍ଟିଂ ସିଷ୍ଟମ୍ ଅଛି ସାଇଡ଼୍ରେ ଦେଖନ୍ତୁ। ଏଇଟା ଆପଣଙ୍କ ନର୍ମାଲ୍ ୱେଟ୍ଠାରୁ ନର୍ମାଲ୍ ୱେଟ୍ ବି ଅଛି, ଆପଣ ସେଇ ଧରନ୍ତୁ 7 ଗ୍ରାମ ଭିତରେ ଅଛି, 7 ଗ୍ରାମରେ। ଏଇଟା ବି ସେଇ ଆପଣଙ୍କ ଏଚ୍ ଓ ଆଇ ଡ଼ି ଅଛି, 916ର ଏଚ୍ ଓ ଆଇ ଡ଼ି। ଆସନ୍ତୁ ଆକୁ ଏବେ ମୁଁ ଆପଣଙ୍କୁ କାର୍ଟୁନ୍ ସାହାଯ୍ୟରେ ଦେଖାଉଛି। ଏଇଟା ଆଜ୍ଞା 7 ଗ୍ରାମ ଭିତରେ ମାନେ ଇଣ୍ଡୋସିନ୍ସ ଆପଣ ଧରନ୍ତୁ ସେଇ ଆପଣଙ୍କର 42ରୁ 45-46 ଭିତରେ ଆସିବ। ଆସନ୍ତୁ ଆଜ୍ଞା ନେକ୍ସଟ ଡିଜାଇନକୁ ଯିବା। ଆପଣ ଯେଉଁ ମୁଁ ଚନ୍ଦ୍ରର ଦେଖେଇଥିଲି ଗୋଟେ ଲଙ୍ଗ ଡିଜାଇନ ଆପଣଙ୍କୁ ଦେଖେଇଥିଲି, ତାର ଗୋଟେ ମିଡିୟମର ଡବଲ ଷ୍ଟେପ୍ ବାଲା ମୁଁ ଦେଖାଉଛି ଆପଣଙ୍କୁ ଦେଖନ୍ତୁ। ଏଇଟା ବି ଆପଣ ହାଲକା ସେଇ ବାଲି ଫେଷ୍ଟିଙ୍ଗ ଆମର ରହିଛି, କାନା ବି ଆପଣ ଗେଟମ୍ ଦେବ, ୟାର ଆପଣ ମ୍ୟାଚିଂ ସେଟ୍ ବି ପୁରା ପାଇଯିବେ, ଲଙ୍ଗ ସର୍ଟ ଚୋକର ସବୁ ଟାଇପ୍ର ଆପଣଙ୍କର ଆଭେଲେବୁଲ ଅଛି। ଏଇଟା ବି ଆଜ୍ଞା ସେ ବେଶୀ ନାହିଁ, ଆପଣ 9 ଗ୍ରାମ ଭିତରେ ଅଛି, 9 ଗ୍ରାମର ଆପଣ ଏଇଟା ବି ଆପଣ ଏଚ୍ ଆଇ ଡ଼ି ଅର୍ଣ୍ଣାମେଣ୍ଟ ଅଛି। ଆସନ୍ତୁ ଏଇଟା ଆପଣଙ୍କୁ କାର୍ଟୁନ୍ ସାହାଯ୍ୟରେ ଦେଖାଇବ। ଦେଖନ୍ତୁ ଆଜ୍ଞା 9 ଗ୍ରାମ ମାନେ ଇଣ୍ଡୋସିନ୍ସ ଆପଣ ଧରନ୍ତୁ ସେଇ 50ରୁ 55 ହଜାର ଭିତରେ ଆସିବ ଆପଣ। ଆସନ୍ତୁ ଆଜ୍ଞା ଏବେ ଆଜିକା ଭିଡ଼ିଓର ଲାଷ୍ଟ ଭିଡ଼ିଓକୁ ଲାଷ୍ଟ ଡିଜାଇନକୁ ଯିବା। ଏଇଟା ଦେଖନ୍ତୁ ଆପଣ ସ୍ମଲ୍ 3 ଷ୍ଟେପ୍ ଡିଜାଇନ ଅଛି, ହାଲକା ହାଲକା ବଲ୍ ସିଷ୍ଟମ୍ ରହିଛି, ତଳେ ଆପଣଙ୍କ ଛୋଟ ଛୋଟ ବଲ୍ ବି ଝୁଲିଛି ଯେଉଁଟା ଆପଣଙ୍କୁ ଗୋଟେ ଆକର୍ଷଣୀୟ କରିବ, ଆଉ ୟାର ଆପଣଙ୍କ ମ୍ୟାଚିଂ ସେଟ୍ ବି ଆଭେଲେବୁଲ୍ ଅଛି, ସବୁ ପ୍ରକାର କାନ ମାନେ ନେକଲେସ୍ ଆପଣ ଏଇଟା ମ୍ୟାଚିଂ ହେଇଯିବ। ଏଇଟା ବି ଆଜ୍ଞା ସେଇ ଆପଣ ବେଶୀ ୱେଟ୍ ନାହିଁ, ସେଇ 7 ଗ୍ରାମ 7.5 ଗ୍ରାମ ଭିତରେ ଅଛି, ଏଇଟା ବି ଆପଣ ଏଚ୍ ଓ ଆଇ ଡ଼ି ଅର୍ଣ୍ଣାମେଣ୍ଟ ଅଛି। ଆସନ୍ତୁ ଆକୁ ଏବେ ଆମେ କାର୍ଟୁନ୍ ସାହାଯ୍ୟରେ ଦେଖାଇବୁ। ଦେଖ ଆପଣଙ୍କର 7.5 ଗ୍ରାମ ମାନେ ଇଣ୍ଡୋସିନ୍ସ ଧରନ୍ତୁ ଆପଣ ସେଇ 50-50 ଭିତରେ ଆସିବ, 40-50 ଭିତରେ ଆସିବ। ଆମ ପାଖରେ ତ ଆଜ୍ଞା ସ୍ୱଳ୍ପ ସମୟ ଅଛି, ସ୍ୱଳ୍ପ ସମୟ ଭିତରେ ଆମେ ଆପଣଙ୍କୁ ଅଳ୍ପ କେତେଗୁଡ଼ିଏ ଡିଜାଇନ ଦେଖେଇ ପାରିଲୁ, ଦୋକାନ ଆସି ଭିଜିଟ କରନ୍ତୁ, ଆହୁରି ବହୁତ ଟାଇପ୍ର ଭେରାଇଟି ଅଛି, ଯେତେ ୱେଟ୍ର ଚାହିଁବେ ଯାହା ଚାହିଁବେ ସବୁ ଟାଇପ୍ର, ମ୍ୟାରେଜ୍ ପାଇଁ, ବ୍ରାଇଡ଼ ପାଇଁ ହଉ କି ପାର୍ଟି ଆଟେଣ୍ଡ ପାଇଁ ହଉ ଆପଣ ସବୁ ଟାଇପ୍ର ପାଇପାରିବେ। ଦୋକାନ ଆଡ୍ରେସ୍ ଆପଣଙ୍କୁ ଆଉଥରେ କହିବାକୁ ଚାହୁଁଛି, ଯାଜପୁର ଟାଉନ୍ ଆମର ଡିସ୍କ୍ରିପସନ୍ରେ ଆପଣ ମୋବାଇଲ ନମ୍ବର ରହିବ, ଆପଣ ଫୋନ୍ କରିକି ଆପଣଙ୍କ ଆଡ୍ରେସ୍ କି ଯେଉଁଦିନ ଡେଲିଭରି ଆମର କ'ଣ ଅଛି କି ମେକିଂ କ'ଣ କି କେଉଁ ଡିଜାଇନ ଆପଣଙ୍କୁ ନେକ୍ସଟ ଦରକାର କ'ଣ ସବୁ ଆପଣ ଡିଟେଲ୍ସ ଆମକୁ କହିପାରିବେ। ଆଉ ଆପଣ ନେକ୍ସଟ ଡିଜାଇନ ବି ନେକ୍ସଟ ଭିଡ଼ିଓ ବି କେଉଁ କେଉଁ ଅର୍ଣ୍ଣାମେଣ୍ଟ ସବୁ ଦରକାର ଆମକୁ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ, ଆମେ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ସେଇ ଅନୁସାରେ ପ୍ରିପେୟାର କରିବୁ। ରହିଲୁ ଆଜ୍ଞା, ନମସ୍କାର।